টিভিরে দেখা হয়েছে তারা এরাসকাতে ପୋଲିସ ଫାଇଲରେ ଥିବା ସମସ୍ତ ଲୋକ ଗୁଡାକ କନଫ୍ଲିକ୍ଟ ନୁହନ୍ତି। ଏମିତି ବି ଲୋକ ଅଛନ୍ତି ଯୋଉମାନଙ୍କୁ ଆପଣଙ୍କ ଆଇନ ଧରି ନେଇ ସେମାନଙ୍କୁ ଦୋଷୀ କରି ଆପଣଙ୍କ ଚେନ୍ର ସେଲ୍ ଭିତରେ ଲକଅପ୍ କରି ଦେଇଛନ୍ତି। ସେମାନେ ଅପରାଧୀ ମାନେ ନିଜକୁ ବଞ୍ଚିବା ପାଇଁ ଏମିତି ମନେଗଡ଼ା କାହାଣୀ ହେଲେ ସେମାନଙ୍କୁ ବିଶ୍ୱାସ କରିବା ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ। এই বিশ্বাস শব্দକୁ ମୋ ବାପା ବିଶ୍ୱାସ କରି ଆମ ପରିବାରଟା ଯୋଉ ଅକଳତା ଗୋରେ ଭାସି ଯାଇଛି ଆଉ ସାଙ୍ଗକୁ ବିଶ୍ୱାସ କରି ମୋ ବାପା ଆଜି ଭିକାରୀ ହେଇଯାଇଛନ୍ତି। ଭିକାରୀ ମାନେ ଭିକାରୀ ନୁହେଁ ତୋ ବାପଟା କୋଟିପତି ହବାର ସ୍ୱପ୍ନ ଦେଖେଇଛି ଗରିବ କୋଟିକିଆ ଟଙ୍କାକୁ ଲଟି ନେଇ ଅଏସ୍ କରିବାକୁ ଚାହୁଁଛି। ମମିଟା କୁଆଡ଼େ ଗଲା କହ मम्मी मम्मी हमने हैंडीकैप जेड को घरे छाती दे बाबा मां दीदा को घरे चंपा मारी गंदा मदी संदा दुनिया रे मनीष गुड़ा को जतले विश्वासघातक बेईमान साजी जाते सेतबेले आईन हातु निजको बंचिया पे लुचि कले क्षति कोन सर अय्यो दाल तो बाबा मां को फेरा दबा पाए तू ही बाध्य करिछु। हां ମୋ ବାପା ମା ଫେରା ଦେବା ପାଇଁ ମୁଁ ବାଧ୍ୟ କରିଛି। ଠିକ ଅଛି ଆଜିଠାରୁ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର ମାନେ ଦୁଇ ସରକାରଙ୍କର। ଆପଣଙ୍କ ଜେଲରେ ମୋତେ ଲକଅପ୍ କରିଦିଅନ୍ତୁ ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି ମୋତେ ନେଇଯାଆନ୍ତୁ। କାଲି ସକାଳେ ମିଡ଼ିଆ ବାଲା ଆସି ପହଞ୍ଚିଯିବେ मुझे क्वेश्चन करले तुमके हैंडीकैप जेड को अरेस्ट कलो केमती अय्यो समझ तू मते हल्लू बंद के छोड़ बे तो बापड़ा कोटी कोटी का लेके कोन लागे एटीएल संपत्ति की छाडी दे जाइती ना आपने कोन सोचते बोले साला सम्मने किसी नब्बक कोइले किसी नब्बक तो है आईची माने नेबिना कितनी करूनी वो कितनी करूनी वो साइड रखिथबा तुम्हारी जीवन संपत्ति ताको मो लट्टी लगा पड़ अबे नेक्स्ट गंगा लगा बाबू हेलो एमबी संसन्य आरणी वेले गाना होजु हां
କରିକି ତଳକୁ ଡେଇଁବୁନି ହେଲା ଡାଇରେକ୍ଟ ଜମ୍ପ କରିବୁ ତଳକୁ ହେଲା କରେଣ୍ଟ ମାରିବ ନହେଲେ ଏଇଟା ଛୁଇଁବୁନି ଡାଇରେକ୍ଟ ଡେଇଁବୁ ବାପାକୁ କହିବୁ ସମ୍ମାନ ଯାଇ ଆଇନେଇକିରି ଧରାଦେବ ନହେଲେ ମୁଁ ଏମିତି ସବୁଦିନ ଆସେ ଆଉ ଏମିତି ଟଙ୍କା ଆଦାୟ ଆଉ ତୁ ଯଦି ଏ କଥା କାହାକୁ କହିବୁ ନା ତ ବାପାଟାକୁ ଯୋଉଠି ଦେଖିବେ ସିଧା